ଡେଙ୍ଗୁର ଡେଡ୍ଲି ହଟ୍ସ୍ପଟ୍ ଭୁବନେଶ୍ୱର। 24 ଘଣ୍ଟାରେ ପୁଣି ଚିହ୍ନଟ ହେଲେ 32 ଜଣ ଡେଙ୍ଗୁ ରୋଗୀ। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 453କୁ ବୃଦ୍ଧି। କରୋନା ସହ ରାଜଧାନୀରେ ଡରାଇଲେଣି ଡେଙ୍ଗୁ। ଗତକାଲି 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, ଆଜି ପୁଣି 32 ରୋଗୀ। ଫଳରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 453କୁ ବୃଦ୍ଧି ପାଇଛି। ସଫେଇ ଓ ସଚେତନତା ପାଇଁ ପ୍ରତି ସମୟେଦନଶୀଳ ଅଞ୍ଚଳରେ ଦୈନିକ 280 ଟଙ୍କା ହିସାବରେ 20 ଜଣ ଲେଖାଏଁ ଲୋକଙ୍କୁ ନିୟୋଜିତ କରିବାକୁ ଯୋଜନା କରୁଛି ସ୍ୱାସ୍ଥ୍ୟ ବିଭାଗ। କେବଳ ଭୁବନେଶ୍ୱର ନୁହେଁ, ରାଉରକେଲାରେ ଏବେ ସୁଦ୍ଧା 15 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସହରର ରେଲୱେ କଲୋନୀ ବନ୍ଧମୁଣ୍ଡା ସେକ୍ଟର 20ରେ ସବୁଠୁ ଅଧିକ ଆକ୍ରାନ୍ତ ରହିଛନ୍ତି। ବଡ଼ କଥା ହେଲା, ସବୁ ରୋଗୀଙ୍କ ଟ୍ରାଭେଲ୍ ହିଷ୍ଟ୍ରିରେ ଭୁବନେଶ୍ୱର ଲିଙ୍କ୍ ରହିଥିବା କୁହାଯାଉଛି। ସେହିପରି କୋରାପୁଟ ବନ୍ଧୁଙ୍ଗା ବ୍ଲକର ସାନ ସର୍ପଲି ଓ ବଡ଼ ସର୍ପଲିରେ 47 ଜଣ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ଆନ୍ଧ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏମାନଙ୍କ ଭିତରୁ 10 ଜଣ ଡେଙ୍ଗୁରେ ଆକ୍ରାନ୍ତ ଥିଲାବେଳେ ଓଡ଼ିଶା ସରକାର କହୁଛନ୍ତି ଏହି ସଂଖ୍ୟା 2। ବାବା 2-3-4 ଦିନ ତଳେ ଜ୍ୱରରେ ପୀଡ଼ିତ ହୋଇଥିଲେ, ମୁଁ ନୂଆ ମେଡ଼ିକାଲ ନେଇଥିଲୁ, ସେଥିରେ କିଛି ମ୍ୟାଲେରିଆ ନେଗେଟିଭ୍, ମ୍ୟାଲେରିଆ ନେଗେଟିଭ୍ କିନ୍ତୁ ଜ୍ୱର ଭୀଷଣ ପ୍ରବଳ ଜ୍ୱର, ସେଠୁ ସାଲାନ୍ ଚଢ଼େଇ ଆଣିଲା ପରେ ଟିକିଏ କଣ୍ଟ୍ରୋଲ ହୋଇଥିଲା, ତାପରେ 2 ଦିନ ପରେ ଆଉ ଘଣ୍ଟାଟି ପରେ ପୁଣି ଆଉ ଜ୍ୱର ସେଠି ଆରମ୍ଭ ହୋଇଗଲା। ଆଉ ଆମ ଗାଁରେ ପ୍ରତ୍ୟେକ ଘରେ 3-4ଟା ପେସେଣ୍ଟ ଅଛନ୍ତି, ସେମାନେ ବି ଡେଙ୍ଗୁରେ ଆକ୍ରାନ୍ତ ଅଛନ୍ତି, ଆଉ କେତେ ଜଣ ମ୍ୟାଲେରିଆ ମଧ୍ୟ, ଆଉ ସେମାନେ ବି ବାହାରକୁ ଯାଇ କେତେଟା ଟ୍ରିଟମେଣ୍ଟ ହେଉଛନ୍ତି, ଏପଟେ କିଛି ସୁବିଧା ନାହିଁ, ମେଡ଼ିକାଲ ଅସୁବିଧା ନଥାଏ, ବାକି ବାହାରକୁ ଯାଇ ଟ୍ରିଟମେଣ୍ଟ ନେଇକି ଆସୁଛନ୍ତି। ସିଏ ଏବେ ପର୍ଯ୍ୟନ୍ତ ଆମେ ଯେମିତି ମୁଁ କହିଲି ଏଇ 2ଟା ପ୍ୟାଚ୍ରେ ଆମେ କିଛି ଲୋକଙ୍କୁ ଚିହ୍ନଟ କରିଛୁ, ଆମର ମୋଷ୍ଟଲି ରେଲୱେ ଏରିଆ ଆଣ୍ଡ ଆପଣଙ୍କର ସେକ୍ଟର 20। ତାର ଡିଟେଲ ରିପୋର୍ଟ ଏବେ ଆସିନି, ଆସିବ ଆହୁରି ଆଗକୁ। ତ ୟାକୁ ନେଇକି ଆମେ ଜୋରଦାର ଆମର ଯେଉଁଟା ପ୍ରିଭେଣ୍ଟିଭ୍ ଆକ୍ଟିଭିଟିସ୍ ସେଇଟା ଆମେ ଚଲେଇଛୁ, ପ୍ଲସ୍ RSP ଏବଂ ଆମେ ରେଲୱେ ଅଥରିଟିସ୍କୁ ମଧ୍ୟ ଡାକିକି ମିଟିଂ କରିଛୁ। ରାଜ୍ୟରେ ବଢ଼ୁଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ଦେଖି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ବିଜେପି କହିଛି ଭୁବନେଶ୍ୱରରେ ଆଗୁଆ ପଦକ୍ଷେପ ନେଇଥିଲେ ଏମିତି ହୋଇନଥାନ୍ତା। BMC ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଡେଙ୍ଗୁକୁ ଆଉ ଏକ ମହାମାରୀର ରୂପ ଦେବାକୁ ପ୍ରୟାସ କରୁଥିବା ଅଭିଯୋଗ ଆଣିଛି ବିଜେପି। ସେପଟେ ନଗର ଉନ୍ନୟନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ, ଯାହାର ଜବାବ ରଖିଛି BJD। ସରକାରର ଏ ଭୁଲ ନିଷ୍ପତ୍ତି, ମାନେ ସରକାରର ନିଷ୍ପତ୍ତି ଯୋଗୁଁ ଡେଙ୍ଗୁ ଅଧିକା ବ୍ୟାପିଛି। ଯଦି ପୂର୍ବରୁ ପ୍ରତି କରାଯାଇଥାନ୍ତା ତେବେ ରୋଗ ଏତେ ମାତ୍ରାରେ ବ୍ୟାପି ନଥାନ୍ତା। ସେଥିପାଇଁ ସବୁ 12ଟି ଯାକ ମଣ୍ଡଳରେ ଆମେ ସଚେତନତା ବାର୍ତ୍ତା ସହିତ ସରକାରଙ୍କୁ ମଧ୍ୟ ସଚେତନ କରିବୁ। ଓଡ଼ିଶାରେ ବର୍ତ୍ତମାନ ଡେଙ୍ଗୁ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଯଦି ଅର୍ବାନ ମନ୍ତ୍ରୀ ନିଜେ ନିଜର ନାଁଟାକୁ କାଟିବା ପାଇଁ ମର୍ଡ଼ର କେସ୍ରୁ ନିଜର ନାଁଟାକୁ କାଟିବାକୁ ସେ ବ୍ୟସ୍ତ, ପୋଲିସର ହାତ ଗୋଡ଼ ଧରିକି ନିଜ ନାଁଟାକୁ କେମିତି କାଟିବେ ସେଥିପାଇଁ ବ୍ୟସ୍ତ, କିନ୍ତୁ କେମିତି ଡେଙ୍ଗୁ ମୁକାବିଲା ହେବ, କେମିତି ଅର୍ବାନ ଲୋକାଲ ବଡିଜ୍ ଡେଙ୍ଗୁ ମୁକାବିଲା କରିବେ ସେଥିପାଇଁ ନିର୍ଦ୍ଦିଷ୍ଟ କୌଣସି ଡାଇରେକ୍ସନ ଅର୍ବାନ ବିଭାଗରୁ ନାହିଁ। ଏଭଳିଆ ଜାଗାରେ କେଉଁଠି ସେ ଜନ୍ମ ନେଇଛି ଏବଂ ତାକୁ କେମିତି ବିନାଶ କରିବାକୁ ପଡ଼ିବ, ଏବଂ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏବେ ପ୍ରାଇଭେଟାଇଜେସନ ଯେଉଁ ହୋଇଛି, ସଫେଇ ଯେଉଁ ନେଇଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଆରମ୍ଭ ହୋଇଛି ବୁଶ୍ କଟିଂର କାର୍ଯ୍ୟକ୍ରମ ହୋଇଛି, ଡ୍ରେନେଜ୍ରେ ମଧ୍ୟ MLL ପକାଉଛନ୍ତି, ଯେଉଁ କଳା ତେଲ ମଧ୍ୟ ପକେଇବା ଆରମ୍ଭ ହୋଇଛି, ଫଗିଙ୍ଗ ଆରମ୍ଭ ହୋଇଛି। ଆହୁରି ମଧ୍ୟ ଆମେ ପ୍ରତ୍ୟେକ ଦିନ ହେଲ୍ଥ ଅଫିସର ସହିତ ଯେଉଁମାନେ ମ୍ୟାଲେରିଆ ଫାଇଲେରିଆର ଯେଉଁମାନେ ଅଛନ୍ତି ଇନ୍ସପେକ୍ଟରମାନେ ତାଙ୍କ ସହିତ ଆଲୋଚନା କରୁଛୁ। ପୌରାଞ୍ଚଳରେ ଦୀର୍ଘଦିନ ଧରି ଜନପ୍ରତିନିଧିଙ୍କ ଅନୁପସ୍ଥିତି ଓ ସରକାରୀ ଅଧିକାରୀ ଅଞ୍ଚଳ ପ୍ରତି ଦୃଷ୍ଟି ନ ଦେବା ଫଳରେ ଆଜି ଡେଙ୍ଗୁ ମହାମାରୀ ରୂପ ଧାରଣ କରିବାକୁ ବସିଛି। କୋରାପୁଟରୁ ଗୋପାଳ ପାଢ଼ୀ, ନାରାୟଣପାଟଣାରୁ ବଂଶୀଧର ହାଲୁଆ ଓ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।